ଆକର୍ଷଣୀୟ ପାଲଟିଛି ବ୍ରହ୍ମପୁର ସହର। ଲୋକଙ୍କୁ ଆକୃଷ୍ଟ କରୁଛି ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ଗଞ୍ଜାମବାସୀଙ୍କୁ ନୂତନ ବର୍ଷର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟର ଅପେକ୍ଷା, ସଭିଏ ସ୍ୱାଗତ କରିବେ ନୂତନ ବର୍ଷକୁ। 2021କୁ ବିଦାୟ ଦେଇ ଆସୁଛି 2022। ସଭିଏ ପରସ୍ପରକୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବେ। ତା ପୂର୍ବରୁ ଏକ ଆକର୍ଷଣୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂତନ ବର୍ଷର ଆରମ୍ଭରୁ ଗଞ୍ଜାମବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ସହରର ମଝିସ୍ଥଳରେ ଥିବା ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ ପରିସରରେ ଉଦ୍ଘାଟିତ ହୋଇଛି ଆଧୁନିକ ଜ୍ଞାନକୌଶଳର ଶବ୍ଦ ଆଲୋକମାଳା ସାଙ୍ଗକୁ 3D ମ୍ୟାପିଂ ଓ ମ୍ୟୁଜିକାଲ ଫାଉଣ୍ଟେନ, ଯାହାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଭାରତ ତଥା ଓଡ଼ିଶାର ପ୍ରଥମ ମ୍ୟୁଜିକାଲ ଫାଉଣ୍ଟେନ୍ଟି ଓଡ଼ିଶାବାସୀଙ୍କ ପାଇଁ ନୂଆ ଉତ୍ସାହ ଆଣିବ ବୋଲି ଲୋକାର୍ପଣ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୁବାଇ, ସିଙ୍ଗାପୁର, ସିଓଲ, ଜର୍ମାନୀ, ଫ୍ରାନ୍ସ ପରି ସହରମାନଙ୍କରେ ଏହି ଜ୍ଞାନକୌଶଳର ଫାଉଣ୍ଟେନ୍ ଶୋଭା ବଢ଼ାଉଥିବା ବେଳେ ବର୍ତ୍ତମାନ ରାମଲିଙ୍ଗମ ପ୍ରମୋଦ ଉଦ୍ୟାନ ପରିସରରେ ସ୍ଥାପିତ ଫାଉଣ୍ଟେନ୍ ମଧ୍ୟରେ ଥିବା ଭେରିଓ ମାଷ୍ଟର ଜେଡ୍ ସାରା ଭାରତରେ ପ୍ରଥମ ଓ ବିଶ୍ୱର ଦ୍ୱିତୀୟ ବୋଲି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କୁହାଯାଇଛି। ଲେଜର୍ ଶୋ ପ୍ଲସ୍ ଫାଉଣ୍ଟେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଲା ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ଦିନରେ ଯାହା କହିଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ତାକୁ ଦେଖାଇଛନ୍ତି ମଧ୍ୟ, ଯେ ବ୍ରହ୍ମପୁର ସହରର ଉନ୍ନତି ମୋର ନିଜର ଦାୟିତ୍ୱ। ସେ ଦାୟିତ୍ୱକୁ ସେ ଠିକ୍ ଭାବରେ ତୁଲାଉଛନ୍ତି ଏବଂ ପ୍ରତିଥର ଗୋଟେ ଗୋଟେ ନୂଆ ନୂଆ ଉପହାର ଦେଉଛନ୍ତି ଏବଂ ଏମିତି ଉପହାର ଦେଉଛନ୍ତି ଯାହାକି ଭାରତବର୍ଷରେ ବିରଳ ଭଳି ଉପହାର ଦେଉଛନ୍ତି। ଯେମିତି ରାମଲିଙ୍ଗେଶ୍ୱର ଟ୍ୟାଙ୍କ ଆପଣ ଦେଖିଥିବେ, ଓଡ଼ିଶାର ସବୁ ବିଧାୟକ ଆସିଲେ ଟ୍ୟାଙ୍କ ଦେଖିବା ପାଇଁ ଏବଂ ସମସ୍ତେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି ଯେ ତାଙ୍କୁ ମଧ୍ୟ ଏହିପରି ଗୋଟେ ଗୋଟେ ଜାଗା ଦରକାର ନିଜ ନିଜର ନିର୍ବାଚନ ମଣ୍ଡଳୀରେ। ନୂତନ ବର୍ଷ ଆସୁଛି ଏବଂ ଏ ଅବସରରେ ବ୍ରହ୍ମପୁରବାସୀ ଏବଂ ବିଶେଷ ଭାବେ ଗଞ୍ଜାମବାସୀ ଏବଂ ତା ସହିତ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଇଏ ଏକ ବଡ଼ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବ୍ରହ୍ମପୁର ସହରକୁ ବାରମ୍ବାର ଭେଟି ଦେଇ ଆସିଛନ୍ତି, ଇଏ ଏବଂ ଇଏ ଏକ ପ୍ରତିଫଳନ ଏବଂ ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆଜି ମ୍ୟୁଜିକାଲ ଫାଉଣ୍ଟେନ୍ ଏବଂ 3Dର କାର୍ଯ୍ୟକ୍ରମ କରାଯାଇଛି, ଆଜି ସାରା ଦେଶରେ ନିଶ୍ଚିତ ଭାବେ ଏହାର ଚର୍ଚ୍ଚା ହେବ ଏବଂ ସାରା ଓଡ଼ିଶାରୁ ପର୍ଯ୍ୟଟକମାନେ ମଧ୍ୟ ଆକୁ ଦେଖିବା ପାଇଁ ଆସିବେ। ବ୍ରହ୍ମପୁର BDA ପକ୍ଷରୁ 6,94,00,000 ଟଙ୍କା ବ୍ୟୟରେ ନିର୍ମିତ ଏହି 3D ମ୍ୟାପିଂ ସହ ମନଲୋଭା ମ୍ୟୁଜିକାଲ ଫାଉଣ୍ଟେନ୍ BMC ଆନୁକୂଲ୍ୟରେ ସ୍ଥାପିତ କରାଯାଇଛି। ପାର୍କର ମଧ୍ୟଭାଗରେ ଥିବା ଶୈବ ପ୍ରତିମୂର୍ତ୍ତିରେ ରଚନା କରାଯାଇଛି 3D ମ୍ୟାପିଂ ସାଙ୍ଗକୁ ଶୈବ ଇତିହାସ। ଏହି ଶୈବ ରଚନାରେ ସୁନାମଧନ୍ୟ ସଙ୍ଗୀତଜ୍ଞ ଡକ୍ଟର ଜିତରାମ ଭଟ୍ଟ ସହଯୋଗ କରିଥିବା ବେଳେ ମ୍ୟୁଜିକାଲ ବ୍ୟାଣ୍ଡ ଇଣ୍ଡିଆନ୍ ଓସେନ୍ ଏହାକୁ ସଙ୍ଗୀତରେ ସଜାଇଛନ୍ତି। ତେବେ ଏହି ମ୍ୟୁଜିକାଲ ଫାଉଣ୍ଟେନ୍ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ସ୍ଥାନ ଗ୍ରହଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଏଇ ଯେଉଁ ରାମଲିଙ୍ଗେଶ୍ୱର ପାର୍କରେ 3D ଲେଜର୍ ଶୋ ଏବଂ ମ୍ୟୁଜିକାଲ ଫାଉଣ୍ଟେନ୍ ତାର ଉଦ୍ଘାଟନ କରିଛନ୍ତି। ଆପଣ ସମସ୍ତେ ଦେଖିଛନ୍ତି କି ପୁରା BMC ଟିମ୍, BDA ଟିମ୍ ଲାଗିକି ଇଏ ଶୋ ତିଆରି କରିଛନ୍ତି। ଆଉ ମୁଁ ଭାବୁଛି କି ପୁରା ଓଡ଼ିଶାରେ ନୁହେଁ, ମାନେ ଆମର ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆ ପାଇଁ ଏକ ୟୁନିକ୍ ମ୍ୟୁଜିକାଲ ଫାଉଣ୍ଟେନ୍ ଅଛି କି ଯେଉଁ ପୁରା ଜର୍ମାନ ଟେକ୍ନୋଲୋଜି ସହିତ ଏଠି ସାକାର ହୋଇଯାଇଛି। ଉଦ୍ଘାଟନ ସମୟର କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଧୁମ୍ ଭାଇରାଲ ହେଉଥିବା ବେଳେ ଏହି ମନୋରମ ଓ ମନଲୋଭା 3D ମ୍ୟାପିଂ ଓଡ଼ିଶାବାସୀଙ୍କ ପାଇଁ ନୂଆ ଉତ୍ସାହ ଆଣିବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।